ମୁନା ବାବୁ ଭଲ ନା छोटा बाबू ଆସିଗଲା ନା ଜାଗାଟା କ'ଣ ହେଇଥିଲା କ'ଣ ହେଇଗଲା ତାକୁ ଆଉ ଖୋଜୁଛନ୍ତି ମେନ୍ ଲୋକ କୁଆଡ଼େ ଦେଖା ହେଉଥିଲନି ମଉସା ହଁ ତମର ଏଠି ନାହିଁ ଦେଖା ଦର୍ଶନ ନାହିଁ କ'ଣ ଶୋଇପଡ଼ିଥିଲ ନା ହାତଟା ନା ଉଷାର ଗୋଡ଼ ଗଳି ପଡ଼ିବ ସେ ଗୋଡ଼ ମାପର କରିଦେବା ଗୋଡ଼ ମାପର କରିଦେବା ଦେଖିବା ବିଜୟ ମୁଁ ଦେଖାଥିଲାନି କୁଆଡ଼େ ପଳେଇଥିଲ କି କୁଆଡ଼େ ପଳେଇ ଶୋଇ ପଡ଼ିଥିଲ କି ବେଶୀ ଗାଡ଼ ବି ଦରକାର ନାହିଁ ହଁ ମାଟି ରଖିବ